Hello everyone, good morning. ସକାଳୁ ଆଜି ବହୁତ କାମ ଥିଲା, ଯେମିତି ଘର ଝଡ଼ା। ତ ଡ୍ରେସିଂ ଟେବୁଲଟା ଯେତିକି ପାରିଲି ମୁଁ ଘୁଞ୍ଚେଇ ଦେଇକି ଟିକେ ଝରକାର ଅଳନ୍ଧୁ ସବୁ ଲାଗିଯାଇଥିଲା, ସେ ସବୁକୁ ଟିକେ ଝଡ଼ାଝଡ଼ି କରୁଥିଲି। ଆଉ ଝଡ଼ାଝଡ଼ି କଲା ଭିତରେ ମୋତେ ବହୁତ ଜୋରେ ଲାଗିଥିଲା ଭୋକ। ସେଥିପାଇଁ ମୁଁ ଗୋଟେ କଦଳୀ ଖାଇ ଦେଇକି ତାପରେ ଯାଇଥିଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ମୋର ଠାକୁର ପୂଜା କମ୍ପ୍ଲିଟ୍ କରିକି ପଳେଇ ଆସିଥିଲି ମୁଁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା ପାଇଁ। ବ୍ରେକଫାଷ୍ଟରେ ଆଜି ଥିଲା ସେଉ ଆଉ ବୁନ୍ଦି, ତା ସହିତ ଟିକେ ଚାଟ୍ ଥିଲା, ସେସବୁ ଖାଇ ଦେଇଥିଲି। ଚିନ୍ତା କରିଥିଲି ରୋଷେଇ କ'ଣ କରିବି। ଏତିକି ଟିକେ ଟିକେ ପନିପରିବା ଥିଲା, ତ ଭାବିଲି ସବୁ ମିଶେଇ ଗୋଟେ ବଢ଼ିଆ ସେ ଡାଲମା ବନେଇଦେବି। ଆଉ ଡାଲମା ସହିତ ମୋତେ ଅରୁଆ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସେଥିଲାଗି ଅରୁଆ ଭାତ କରିବି ବୋଲି ଚିନ୍ତା କଲି। ଏମିତିରେ ବି ସବୁଦିନ ମୁଁ ଅରୁଆ ହିଁ ଖାଏ। ତ ଏଇ ପତ୍ରଟା ସେଇ ଭାତରେ ପକେଇଲେ ବହୁତ ସ୍ମେଲ୍ ତାର ବଢ଼ିଆ ହୁଏ। ତ କେଉଁମାନେ ଏଇ ପତ୍ରର ନାଁ ଜାଣିଛନ୍ତି, ମୋତେ ସେଇଟା କମେଣ୍ଟ କରିବେ। ଦେନ୍ ପାଣି ମୋର ଫୁଟି ଯାଇଥିଲା, ତା ଭିତରେ ନେଇକି ପକେଇ ଦେଇଥିଲି ଏଇ ପତ୍ରଟି ଆଉ ସ୍ମେଲ୍ ଗୋଟେ ବଢ଼ିଆ ସୁନ୍ଦର ଆସୁଥିଲା। ତାପରେ ଚାଉଳ ଦେଇ ଦେଇଥିଲି। ଚାଉଳ ଦେଇ ସାରିଲା ପରେ ମୁଁ ଏଇଠି ଚିନ୍ତା କରୁଥିଲି କ'ଣ ରୋଷେଇ କରିବି, କ'ଣ ନାହିଁ। ଯେହେତୁ ମୋ ଘରକୁ ଆଜି ଗୋଟେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ଭାବିଲି ତାଙ୍କର ଫେଭରେଟ୍ ଚିକେନ୍ ହିଁ କରିଦେବି। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ନନଭେଜ୍ ଖାଏନି, ଫିର୍ ବି ନନଭେଜ୍ ଆଣିଥିଲି। ତ ସେଇ ସ୍ପେଶାଲ ଗେଷ୍ଟ ଜଣକ କିଏ, ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ। ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି ଆଉ ଆପଣମାନଙ୍କ ସହିତ କଥା ହଉ ହଉ ସେ ଆସିକି ପହଞ୍ଚି ଯାଇଥିଲା। ଆଉ ଇଏ ହେଉଛି ସିଏ, ମୋର ସ୍ପେଶାଲ ଗେଷ୍ଟ ଗୁନୁ, ଯାହାକୁ ଆପଣମାନେ ଜାଣିଛନ୍ତି, ମୋର ଝିଅ। ତାପରେ ଘରୁ କ'ଣ କ'ଣ ଆସିଥିଲା, ସେ ସବୁକୁ ଦେଖିବା ପାଇଁ ମୁଁ ଏକ୍ସାଇଟେଡ୍ ହେଇଯାଇଥିଲି। ତ ବଡ଼ି, ଛେନା, ତା ସହିତ ସାରୁ ମୋର ଫେଭରେଟ୍, ଏମିତି କିଛି ସବୁ ଜିନିଷ ଆସିଥିଲା, ନଡ଼ିଆ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କାକରାଟା। କାକରା ପିଠା ମମି ବନେଇକି ଦେଇଥିଲା, ଯାହାର ଟେଷ୍ଟ ପୁରା ବଢ଼ିଆ ଲାଗୁଥିଲା। ତ ଅରୁଆ, ଡାଲମା, ଏମିତି ଆଳୁ ଚୋଖା ବନେଇ ଦେଇଥିଲୁ ଆମ ପାଇଁ। ଗୁନୁ ପାଇଁ ବନେଇଥିଲି ଚିକେନ୍। ତ ଗୁନୁ ଖାଇକି ପୁରା ଖୁସି ହେଇଯାଇଥିଲା। ତା ମାଆକୁ କାମରେ ଲଗେଇ ଦେଇଥିଲି ଏଇଠି। ସନ୍ଧ୍ୟାବେଳେ ଯେହେତୁ ମୁଁ ଟିକେ ଶୋଇପଡ଼ିଥିଲି, ସେ ସନ୍ଧ୍ୟା ଦେଇ ଦେଇଥିଲା। ଦେନ୍ ବାହାରିଥିଲୁ ଆମେ ଟିକେ ପାର୍ଲର। ତ ମୋ ନାନୀ ଏଇଠି ଆଇବ୍ରୋ ସେଭ୍ କରୁଥିଲା। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଇ।